ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଏସବୁ କ'ଣ ଦେଖେଇକି ଗଲି। ତ ଆକ୍ଚୁଆଲି ଏସବୁ ଦେଖେଇବାର କାରଣ ଦେଖିପାରୁଥିବେ, ଏ ଯେଉଁ ମାରାତ୍ମକ ରୋଗ ବ୍ୟାପୁଛି ବର୍ତ୍ତମାନ ଛୋଟ ପିଲାଙ୍କ ଠାରୁ ବଡ଼ ପିଲାଙ୍କ ପର୍ଯ୍ୟନ୍ତ, ଯାହାକି ଏହାକୁ କୁହାଯାଏ ମିଳିମିଳା ବା ଠାକୁରାଣୀ ବା ବସନ୍ତ। ତେଣୁ ଯଦି ଆପଣମାନଙ୍କୁ କାହାକୁ ଏଇ ଯେମିତି ମୋର ହେଇଛି, ଆପଣମାନଙ୍କୁ କାହାକୁ ହେଉଛି, ତାହେଲେ ଏହା ପ୍ରତି ଦୂରେଇ ରହିବା ଏବଂ ଏହାର ସତର୍କତା ଅବଲମ୍ବନ କରିବା, ତା ବିଷୟରେ ମୁଁ ଆପଣମାନଙ୍କୁ କିଛି ସୂଚନା ଦେଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହା ଜାଣିବାର ବିଷୟ। ଆପଣ ମଝିରେ କ୍ଲିକ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବେ ଏବଂ ନିଜର ବାଡ଼ିରେ ଥିବା ଔଷଧୀୟ ଗଛରୁ ଆପଣମାନେ ଭଲ ହୋଇପାରିବେ। ତେଣୁ ଚାଲନ୍ତୁ, ବିଷୟବସ୍ତୁ ଉପରେ ମୁଁ ଆପଣଙ୍କୁ କହୁଛି କେମିତି ତା'ର ଉପକାର ପାଇପାରିବେ। ତ ପ୍ରଥମତଃ ଦେଖନ୍ତୁ, ଏଇ ରୋଗଟି ଯେତେବେଳେ ବ୍ୟାପୁଛି ତାହା କୌଣସି ଶରୀରର ସାମ୍ନା ପଟରେ ବ୍ୟାପେ ନାହିଁ, ତାହା ପଛପଟରେ ସାମାନ୍ୟ ଫୁଟୁକାଟିଏ ହୁଏ, ଯାହା ଆପଣମାନେ ହୁଅନ୍ତୁ କି ମୁଁ ହୁଏ, ଆମେ ଭାବିବା ଗୋଟେ ଖସ, କିନ୍ତୁ ଭୁଲ, ତାହା ହେଉଛି ଠାକୁରାଣୀ। ଆମେ ତାକୁ ନ ଜାଣିପାରି ଆଇଁଷ ସେବନ କରିଦିଅନ୍ତି, ଯାହାକି ସିଏ ଆଗକୁ ଆଗକୁ ବଢ଼ି ଚାଲେ। ସେଥିପାଇଁ ଆପଣମାନେ ଏଇ ଆମିଷ ଠାରୁ ଦୂରେଇ ରୁହନ୍ତୁ ଏବଂ ପିଆଜ ରସୁଣ ଏସବୁ ଠାରୁ ଦୂରେଇ ରୁହନ୍ତୁ। ଅଜାଣତରେ ଯଦି ଖାଇ ଦେଇଛନ୍ତି, ତାକୁ ଭୁଲି ଯାଆନ୍ତୁ। ଭୁଲିଗଲା ପରେ 7 ଦିନ ତା'ର ନୀତି ନିୟମ ମାନନ୍ତୁ ଏବଂ କିଛି ଲିମ୍ବ ପତ୍ରକୁ ଧୁଆ ବସ୍ତ୍ରରେ ପକାନ୍ତୁ, ପକାଇ ତାରି ଉପରେ ଶୟନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଫୁଟା ପାଣି ବ୍ୟବହାର କରନ୍ତୁ। ତା ଦେହରେ ତେଜପତ୍ର, ଅଦା, ମରିଚ ଫୁଟେଇକି ତାକୁ ସେବନ କରନ୍ତୁ। ମହୁ, ତୁଳସୀ ପତ୍ର ସେବନ କରନ୍ତୁ। ଆମିଷ ଠାରୁ ଦୂରେଇ ରୁହନ୍ତୁ। ଲିମ୍ବ ପତ୍ରରେ ସଦାବେଳେ ଝାଡ଼ି ହୁଅନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ଏବଂ ପବନ ହାୱା ଠାରୁ ଦୂରେଇ ରୁହନ୍ତୁ। ଏବଂ ସେ ଯେଉଁ ଫୁଟୁକା ହୋଇଛି ତାକୁ ନିଜେ ଫୁଟାନ୍ତୁ ନାହିଁ, ସେ ଆପେ ଆପେ ନିଶ୍ଚିତ 7 ଦିନର ମିଳେଇଯିବ ଏବଂ 2.5 ଦିନ ଜ୍ୱର ରହିବ। ସେ ଜ୍ୱର ପାଇଁ ଆପଣ ମେଡ଼ିସିନ ଦୋକାନରୁ ଖାଲି ଜ୍ୱର ପାଇଁ ଜଷ୍ଟ ଟ୍ୟାବଲେଟ୍ ଆଣିକି ଖାଇପାରିବେ, କିନ୍ତୁ ତା ବ୍ୟତୀତ ଆଉ କୌଣସି ପ୍ରକାର ନକାରାତ୍ମକ ଜିନିଷ ବ୍ୟବହାର କରନ୍ତୁ ନାହିଁ, କୌଣସି ମେଡ଼ିସିନ ବ୍ୟବହାର କରନ୍ତୁ ନାହିଁ, ତାହା କୌଣସି କାମ ଦେବ ନାହିଁ। ତେଣୁ ଆପଣମାନେ ସଦାସର୍ବଦା ସତର୍କତା ରୁହନ୍ତୁ ଏବଂ ଥଣ୍ଡା ପାନୀୟ ଜଳଠାରୁ ଦୂରେଇ ରୁହନ୍ତୁ। ଦେଖିପାରୁଥିବେ ମୋ ଦେହ ହାତ ବଡ଼ିରେ ମଧ୍ୟ ଏଇଭଳି ବ୍ୟାପି ଯାଇଛି, ଯାହା ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ। ତେଣୁ ଇଏ ବହୁତ ମାରାତ୍ମକ, ଆପଣମାନଙ୍କ ଜୀବନକୁ ପୁରା ଛିନ୍ନ ଭିନ୍ନ କରିଦେବ ଏବଂ ତା'ର ନୀତି ନିୟମ ବହୁତ। ତେଣୁ ଆପଣମାନଙ୍କୁ ଏତିକି ମୁଁ କହିବା ପାଇଁ ଚାହେଁ। ହଁ, ଆହୁରି ଗୋଟେ ଭୁଲି ଯାଇଛି, 7 ଦିନ ପରେ ଆପଣ ଗାଧେଇବେ। 7 ଦିନ ପର୍ଯ୍ୟନ୍ତ କୌଣସି ଗାଧେଇବେ ନାହିଁ ଏବଂ ଧୁଆ ଲୁଗା ବ୍ୟବହାର କରିବେ ଏବଂ ଘିଅ ଲେପନ କରିବେ, ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।